ନମସ୍କାର, ସୁପ୍ରଭାତ। ଏହି ସୁନ୍ଦର ସକାଳରେ ଆଜି ଆମେ ଆଲୋଚନା କରିବାକୁ ବସିଛନ୍ତି ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ। ବହୁତ ବ୍ରିଲିଆଣ୍ଟ ଏକ୍ସଲେଣ୍ଟ ଟପିକ୍, ବହୁତ ସୁନ୍ଦର ଟପିକ୍, କାହା ମତ ଶୁଣି ଶୁଣି ମଥା ପିଟନା। କାହା ମତ ଶୁଣି ମଥା ପିଟନା, ଏହି ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ, ଓପିନିଅନ୍। ଅନେକ ସମୟରେ ଆମେ ଦେଖୁ ଲୋକମାନେ ସେମାନଙ୍କର ମତ ଦିଅନ୍ତି, କାରଣ ଲୋକଙ୍କର କାମ ହେଉଛି ମତ ଦେବା। ଆ ତା ମୁଣ୍ଡରେ ଶୁଣିବେ, ଆ ତା କଥାରେ ମୁଣ୍ଡ ପୁରେଇବେ, ଆଡ଼ୁ ସେଡ଼ୁ ପଦେ କହିବେ, ଅନ୍ୟ ମତ କହିବେ। ତେଣୁ ଯେଉଁ ମତଗୁଡ଼ାକ ଜୀବନରେ ଦୁଇ ପ୍ରକାର ଓପିନିଅନ୍ ଆସେ, ଗୋଟେ ହେଉଛି କନଷ୍ଟ୍ରକ୍ଟିଭ୍, ଆଉ ଗୋଟେ ଡିଷ୍ଟ୍ରକ୍ଟିଭ୍ ଓପିନିଅନ୍। କନଷ୍ଟ୍ରକ୍ଟିଭ୍ ଓପିନିଅନ୍ ଆପଣମାନଙ୍କୁ ସାହାଯ୍ୟ କରେ, ଯଦି କ୍ରିଟିସିଜିମ୍ ନଥିବ ଜୀବନରେ ପ୍ରୋଗ୍ରେସ୍ କରିପାରିବେନି, ଯଦି କମେଣ୍ଟ ନଥିବ ଆପଣ ଯାଇପାରିବେନି, ଯଦି ଭାବୁଛନ୍ତି ମୁଁ ଯାହା କରୁଛି ତାହା ଯୌଗିକ ମେଥଡ଼ରେ ମୁଁ ଯାହା ଭାବୁଛି ତାହା ଠିକ୍, ସବୁବେଳେ ନିଶ୍ଚିତ ଭାବରେ ଏହା ଜଣାଉଛି ମୋର ଏ ଅହଂକାର, ତେଣୁ ମୋତେ ଶିଖିବାକୁ ପଡ଼ୁଛି। ଜୀବନଟା ୟୋଗା ଇଜ୍ ଅ ପ୍ରୋଗ୍ରେସିଭ୍, ପ୍ରତି ମୁହୂର୍ତ୍ତରେ ଜୀବନରେ ମୋତେ ଶିଖିବାକୁ ଅଛି। ତେଣୁ ଅନ୍ୟମାନେ ଯାହା କହୁଛନ୍ତି, ଯାହା କରୁଛନ୍ତି, ଯାହା ଦେଖାଇ ଦେଉଛନ୍ତି, ଯାହା ଶୁଣାଉଛନ୍ତି, ଅନ୍ତତଃ ସେଥିରେ ଭାଙ୍ଗି ନ ପଡ଼ିକିରି ତର୍ଜମା କରିବାଟା ହେଉଛି ବଡ଼ କଥା। କିନ୍ତୁ ଅନେକ ସମୟରେ ଡେଷ୍ଟ୍ରକ୍ଟିଭ୍ ଓପିନିଅନ୍ ମଧ୍ୟ ଥାଏ, ଲୋକଙ୍କର କିଛି କାମ ନାହିଁ, ସେ ବସିଛି ବିକୁଛି ତୋ ଲୋଗ କହେଙ୍ଗେ ଲୋଗୋଙ୍କା କାମ ହେ କେହେ ନା। ତେଣୁ ଏ ଲୋକଙ୍କର କାମ ହେଉଛି ଏଇଆ, ବେକାର କଥା ନ ଶୁଣିକିରି ତାଙ୍କର କାମ ହେଉଛି, କିଛି କାମ ନାହିଁ, ବସିକରି ଗୋଟେ କମେଣ୍ଟ କରିଦେବେ, ତେଣୁ ଏଇ ହେଉଛି କଥା। ତାକୁ ଆମେ ମଧ୍ୟ ଜାଣୁ, ଅନେକ ସମୟରେ ଦେଖୁ, ଅନେକ ସମୟରେ ମଧ୍ୟ ତା ଦ୍ୱାରା ପ୍ରଚାଳିତ ହେଉ, ଆମ ମୁଣ୍ଡ ଚକର କାଟେ। କିନ୍ତୁ ବାସ୍ତବିକ ସେତେବେଳେ ଜାଣିବା ଦରକାର, ଶୁଣିବା ନିଶ୍ଚିତ ଭାବରେ ଭଲ, କିନ୍ତୁ ନିଜେ ନିଜକୁ କ୍ରୁଏଲି ଦର୍ପଣ ଆଗରେ ଠିଆ ହେଇ ଯେମିତି ନିଜ ରୂପକୁ ଦେଖିକରି ଆମେ ଯେମିତି ନିଜକୁ ଚିହ୍ନୁ, ଠିକ୍ ସେହିଭଳିଆ ମଧ୍ୟ ଆମକୁ ନିଷ୍ଠୁର ଭାବରେ ନିଜକୁ ଆନାଲାଇଜ୍ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ବାସ୍ତବିକ ତ୍ରୁଟି କେଉଁଠି। ଯଦି ବି କାହାର କିଛି କମେଣ୍ଟ ଆସୁଛି, ତ୍ରୁଟି ଆସୁଛି, ତାକୁ ଆମେ ସୁଧାରିବାକୁ ପଡ଼ିବ। ତେଣୁ ଏଇ ହେଉଛି ଜୀବନର ଐନା ଆଗରେ ଠିଆ ହେଇକରି ଯଦି ନିଜର ରୂପ ଲାଗେ ଅଚିହ୍ନା ଐନାରେ ଅତି ମୋତେ, ତେଣୁ ଦେଖିବେ ଗୁବର ନିଜକୁ ରୂପ ମଧ୍ୟ ଅଚିହ୍ନା ହେବ, ସେ କେମିତି ଚିହ୍ନା ହେବ, କାରଣ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ଯଦି କେହି କହୁଛନ୍ତି ତାକୁ ତିଆରି କରନ୍ତୁ, ନିଜେ ଭାବନ୍ତୁ, କିନ୍ତୁ ଭାସି ଯାଆନ୍ତୁନି, ମୁଣ୍ଡ ପିଟନ୍ତୁ ନାହିଁ, ଜୀବନର ପତନ ଉପରେ ଘଟେଇବ। ଆଜି ଆମେ ଯାହା ଆଲୋଚନା କରୁଛୁ, ଅନ୍ୟର ମତ, କାହା କଥା ଶୁଣନା, ଭଗବାନଙ୍କୁ ସବୁ ଦେଇଦିଅ, ଭଗବାନଙ୍କ କଥା ଶୁଣ, ସେଇ ପ୍ରୋଟେକ୍ଟିଭ୍ ସର୍କଲ୍ ଭିତରେ ରୁହ। ତେଣୁ ଏଇଭଳି ଏକ ସୁନ୍ଦର ଟପିକ୍କୁ ଆଲୋଚନା କରିବାକୁ ଯାଉଛି, କାହା କଥାରେ ମଥା ପିଟନି। ତେଣୁ ଏହାକୁ ନେଇକରି ଆମେ ମା ଶ୍ରୀ ଅରବିନ୍ଦଙ୍କ ଫିଲୋସଫିକୁ ଆଲୋଚନା କରିବାକୁ ଯାଉଛନ୍ତି ଏବଂ ବର୍ଣ୍ଣନା କରିବାକୁ ଯାଉଛନ୍ତି। ଗୋଟେ ସୁନ୍ଦର ଚମତ୍କାର ଟପିକ୍ ଆମେ ଆଲୋଚନା କରିବା। ପ୍ରଥମେ ଆମେ ନେବା ଶ୍ରୀ ଅରବିନ୍ଦଙ୍କର ଆଲୋଚନା ଭିତରକୁ ଆମେ କିଛିଟା ଯିବା। ଶ୍ରୀ ଅରବିନ୍ଦ କହୁଛନ୍ତି, ଇଟ୍ ଇଜ୍ ନଟ୍ ୱିଥ୍ ହ୍ୱାଟ୍ ଅଦର୍ସ ଥିଙ୍କ୍ ଅଫ୍ ୟୁ ଦ୍ୟାଟ୍ ମ୍ୟାଟର୍ସ, ଅନ୍ୟମାନେ କିଏ କ'ଣ ତୁମକୁ ଭାବୁଛନ୍ତି ତାହା ମ୍ୟାଟର୍ କରୁନି, ବାସ୍ତବରେ ହେଉଛି ତୁମେ କ'ଣ, ତୁମେ ତାକୁ ପର୍ଯ୍ୟାଲୋଚନା କର। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ହ୍ୱାଟ୍ ରିଅଲି ବଟ୍ ହ୍ୱାଟ୍ ୟୁ ରିଅଲ ୟୁ ଆର୍ ୟୁର୍ ସେଲ୍ଫ ରିଅଲି। ତେଣୁ ବାସ୍ତବିକ ଲୋକ କ'ଣ କହୁଛନ୍ତି ତା କିଛି ମ୍ୟାଟର୍ କରୁନି। ବେଳେବେଳେ କହିବେ ଯେ ତିନି ତୁଣ୍ଡରେ ଛେଳି କୁକୁର, ତେଣୁ ଏହା ପାଇଁ ତୁମେ କ'ଣ କରିବ ନା ଛେଳିଟାକୁ ପ୍ରକୃତରେ କୁକୁର ଭାବିକରି ଫିଙ୍ଗି ଦେଇ ପଳାଇ ଆସିବ, ସେମାନେ ନେଇ ଭୋଜି କରିବେ, ତୁମର ଲସ୍ ହେବ। ବେଳେବେଳେ କ'ଣ କରିବେ, ତୁମେ ଯାହା ନୁହେଁ ଅନୁଭୂତି, କିନ୍ତୁ ସେ ତୁମକୁ ଟେକିକରି ନେଇକି ଉପରେ ଥୋଇଦେବେ, ଯେମିତି ତା'ପରେ ପଡ଼ିକରି ଭାଙ୍ଗିଯିବାର ସମ୍ଭାବନା ଅଛି, ଇଏ ହେଉଛି ଡେଷ୍ଟ୍ରକ୍ଟିଭ୍, ଧ୍ୱଂସ କରିବ। ତେଣୁ ସେକୁ ଭାବନ୍ତୁ ନାହିଁ, ନିଷ୍ଠୁର ଭାବରେ ନିଜକୁ ଚିନ୍ତା କରନ୍ତୁ ଯେ ମୁଁ ପ୍ରକୃତରେ କ'ଣ, କିଏ କ'ଣ କହୁଛି, କିଏ କ'ଣ ତୁମକୁ ଭାବୁଛି, ତାହା ମ୍ୟାଟର୍ ନୁହେଁ। ମ୍ୟାଟର୍ ହେଉଛି ତୁମେ ବାକୁ ପ୍ରକୃତରେ କ'ଣ, ଆଉ ଭଗବାନଙ୍କ ଉପରେ କେତେ ରହିଛି। ଯେତେବେଳେ ଭଗବାନଙ୍କୁ ମୁଁ ଦେଇଦେଇଛି, ସେତେବେଳେ କିଏ କ'ଣ କହୁଛି ସେ ମୋ ସର୍କଲ୍ ଭିତରକୁ ଆସିବ ନା କି ଛୁଇଁବ ନାହିଁ। ତେଣୁ ଯେତେବେଳେ ବି ଆସି ପହଞ୍ଚୁଛି, ଧୂଳି କଣାଟା ଆସିକରି ପହଞ୍ଚୁଛି, ଦେହରେ ଲାଗିଯାଉଛି, ଛୁଇଁଥିବାର ସ୍ୱାଭାବିକ ମଧ୍ୟ, କିନ୍ତୁ କିଛି ସମୟ ପରେ ତାକୁ ଧୋଇଦେଲା ପରେ, ଗାଧୋଇ ସାରିଲା ପରେ ସିଏ ଯେମିତି ଭାସି ଯାଉଛି, ସଫା ହେଇଯାଉଛି, ଠିକ୍ ସେଇଭଳିଆ ଜିନିଷ ଆସିକରି ପହଞ୍ଚିବ, ନ ଛୁଇଁବା ଦରକାର। ଯଦି ଡିଭାଇନ୍ ପ୍ରୋଟେକ୍ଟିଭ୍ ସର୍କଲ୍ ଭିତରେ ରହିଛ, ତାହେଲେ ଏ ଜିନିଷ କେବେ ଆସିବ ନାହିଁ, କେବେ ତୁମକୁ ଛୁଇଁବ ନାହିଁ, ଏହା ହେଉଛି ସତ୍ୟ। ଦ୍ୱିତୀୟ କଥା କହୁଛନ୍ତି, ରାଇଜ୍ ଦାଉ ଆବଭ୍ ଦ ଓପିନିଅନ୍, ଏଇ ଯେଉଁ ଓପିନିଅନ୍ ଆସୁଛନ୍ତି ତାର ଉପରକୁ ଚାଲିଯାଅ। ଗୋଟିଏ ସମୟ ଆସିକରି ପହଞ୍ଚିବ, କିଏ କ'ଣ କହୁଛନ୍ତି, ଯେମିତି କହୁଛନ୍ତି କ୍ରିଟିସିଜିମ୍ ନଥିଲେ ଜୀବନରେ ପ୍ରୋଗ୍ରେସ୍ ହୁଏନି, ଯେଉଁଠି ଆକ୍ସନ୍ ଅଛି ସେଇଠି ରିଆକ୍ସନ୍ ଅଛି, ଯେଉଁଠି ଡିଭିନିଟି ଅଛି ସେଇଠି ଷ୍ଟୁପିଡ଼ିଟି ଅଛି। ତେଣୁ ତାକୁ ଗୋଟିଏ ଜିନିଷ ହେଉଛି କ'ଣ ନା, ତା ଉପରକୁ ଉଠେଇଗଲେ କ'ଣ ହେବ, ଏମାନେ ଆଉ ନେଗେସନ୍ ଆଉ ସ୍ଥାନ ପାଇବେନି ସେଠି ଯାଇକି ତୁମକୁ ଛୁଇଁବା ପାଇଁ। ତେଣୁ କ'ଣ କରିବ, ରାଇଜ୍ ଦ ଆବଭ୍ ଦ ଓପିନିଅନ୍ ଆଣ୍ଡ ସିକ୍ ୱିଷ୍ଟମ୍ ଏଭର୍ ଲାଷ୍ଟିଂ, ଉପରକୁ ଉଠିଗଲା ପରେ କ'ଣ କରିବି, ତଳକୁ ଚାହିଁବି ନାହିଁ, କ'ଣ କରିବି, ଏ ୱିଷ୍ଟମ୍ ଏଭର୍ ଲାଷ୍ଟିଂ, ଚିର ଯେଉଁ ସ୍ଥିତସ୍ଥାୟୀ, ଯେଉଁ ପ୍ରଜ୍ଞା, ଯେଉଁ ବୁଦ୍ଧି ପ୍ରବୋଧି, ତାକୁ କେବଳ ଖୋଜିକି ଚାହିଁବାକୁ ଚେଷ୍ଟା କର। କିନ୍ତୁ ଯଦି ଭାବୁଥିବେ କେବଳ ସେଇମାନେ,
ଅହଙ୍କାର ମୋ ଭିତରେ ଅଛି, ଅହଙ୍କାର ଆପଣମାନଙ୍କ ଭିତରେ ଅଛି। ଯେତେବେଳେ ମୁଁ ଦେଖିବି ଆପଣଙ୍କ ଭିତରେ ଅହଙ୍କାର ଉଙ୍କି ମାରିବା ଆରମ୍ଭ କଲା, ସେତେବେଳେ ମୋ ଭିତରେ ଅହଙ୍କାରଟା ଉଠିବ ହିଁ ଉଠିବ। ତେଣୁ ସେ ଅହଙ୍କାର ଲେବୁଲରୁ ଆମେ ଯେତେବେଳେ ଉଠିଯିବା, ତେଣୁ ଆମକୁ କିଛି ଲାଗିବନି। ଦୁନିଆରେ କିଏ କ'ଣ କଲେ, ଭଗବାନ ମୋତେ ପଠାଇଛନ୍ତି ମୋ କାମ କରିବା ପାଇଁ, ତାକୁ ପଠାଇଛନ୍ତି ସାର୍ ତା କାମ କରିବା ପାଇଁ। ତେଣୁ ସିଏ କରିଗଲା ମୁଁ କରିଗଲି, ଆକୁ ଯଦି ମୁଣ୍ଡରେ ନକଲେ କେବଳ ଏକମାତ୍ର ଜିନିଷ କରିବାକୁ ପଡ଼ିବ, ଭଗବାନଙ୍କ ପାଇଁ ଜନ୍ମ ହୋଇଛି, ତେଣୁ ଭଗବାନ ଯୁଆଡ଼କୁ ନେବେ ତେଣୁ ସତ୍ୟକୁ ଠିକ୍ ନେବେ। ତେଣୁ ଓନ୍ଲି ଦ ଡିଭାଇନ୍, ଡୋଣ୍ଟ ଟ୍ରାଏ ଟୁ ପ୍ଲିଜ୍ ୟୁଅର୍ ସେଲ୍ଫ, ନିଜକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରନା, ଡୋଣ୍ଟ ଟ୍ରାଏ ଟୁ ପ୍ଲିଜ୍ ଅଦର୍ସ, ଅନ୍ୟକୁ ଚେଷ୍ଟା କରନା ସନ୍ତୁଷ୍ଟ କରିବା ପାଇଁ, ଟ୍ରାଏ ଟୁ ପ୍ଲିଜ୍ ଓନ୍ଲି ଦ ଡିଭାଇନ୍, କେବଳ ଭଗବାନ, କାରଣ ଭଗବାନ ହେଉଛନ୍ତି ଆମର ଗୋଲ୍, ଭଗବାନ ଆଦ୍ୟ, ଭଗବାନ ମଧ୍ୟ, ଭଗବାନ ଆମ ଚାରିପଟରେ, ଭଗବାନଙ୍କୁ ଛାଡ଼ିଲେ ଆମ ଦୁନିଆରେ ଆଉ କିଛି ନାହିଁ। ତେଣୁ ଦ୍ୱିତୀୟ ସତ୍ୟ ଯଦି ଆଉ କିଛି ନାହିଁ, ତା ଭିତରେ ଆପଣ ପଶିବେ କାହିଁକି। ତାପରେ କହୁଛନ୍ତି ୟୁଜ୍ ଓପିନିଅନ୍ ଫର୍ ଲାଇଫ୍, ଜୀବନ ପାଇଁ, ଜୀବନ ଗଢ଼ିବା ପାଇଁ, ଜୀବନକୁ ଜାଣିବା ପାଇଁ ତାକୁ ଗଢ଼ିବା ଦରକାର। ଯଦି କିଛି ଡେଫିସିଏନ୍ସି ଅଛି ତାହେଲେ ନିଜେ ତା ଚେଷ୍ଟା କରିବା, ସେ ଓପିନିଅନ୍ ଆମକୁ କନଷ୍ଟ୍ରକ୍ଟିଭ୍ ୱେରେ ସାହାଯ୍ୟ କରୁଛି। ଯଦି ଏଫିସିଏନ୍ସି ଅଛି, ଯଦି ଯେ ମରିଯାଉଛି ତାହେଲେ ପ୍ରଳମ୍ୟ ଅସୁବିଧି। ଆପଣମାନେ ଜାଣିଥିବେ ଗୋଟେ ଓପିନିଅନ୍ ଉପରେ ବଡ଼ ସୁନ୍ଦର କଥାଟି ଅଛି, ଶିବ ପାର୍ବତୀ ଦିନେ ଯାଉଛନ୍ତି, ବାସୁଆ ବଳଦ ସାଙ୍ଗରେ ଅଛି, ଚାଲି ଚାଲି ଯାଉଛନ୍ତି, ପ୍ରବଳ ଖରା, ଚାଲି ଚାଲି ଯାଉଛନ୍ତି କୁଆଡ଼େ। ଅଫକୋର୍ସ ଇଟ୍ ଇଜ୍ ଏ ଷ୍ଟୋରି, ଅଫକୋର୍ସ ଇଟ୍ ଇଜ୍ ଏ ଷ୍ଟୋରି ଅଫ୍ ଦ୍ୟାଟ୍ ଆଇ ଆମ୍ ଷ୍ଟୋରିଂ ଏକ୍ସପ୍ଲେନିଂ। ସୋ କ'ଣ ହେଉଛି ବୁଝାଇବାକୁ ଚେଷ୍ଟା କରୁଛି, ସେମାନେ କ'ଣ କହୁଛନ୍ତି, ଶିବ ପାର୍ବତୀ ଯାଉଛନ୍ତି, ସାଙ୍ଗରେ ତାଙ୍କର ଅଛି ବାସୁଆ ବଳଦ, ତିନି ଜଣ ଚାଲି ଚାଲି ଯାଉଛନ୍ତି, କିଛି ଲୋକ ବାଟରେ ବସିଛନ୍ତି ଛକ ଉପରେ। ସେମାନେ ଦେଖିଦେଲେ, ଦେଖିଦେଇ କହିଲେ କିଏରେ ହତଭାଗା, ଗୋଟେ ବାହନଟା ଅଛି ତା'ପରେ ବସିକି ଯାଉନାହାନ୍ତି, ଚାଲି ଚାଲି ଯାଉଛନ୍ତି। ସେଠୁ କହିଲେ ଠିକ୍ ଅଛି, ବସିଗଲେ, ଚାଲିଲେ କିଛି ବାଟ ଚାଲିଗଲା। ସେଠୁ କିଛି ଲୋକ ଜମା ହେଇଥିଲେ, କହିଲେ କି ଖରା ହେଉଛି, ବୁଢ଼ା ବଳଦଟା, ଷଣ୍ଢଟା, ବୁଢ଼ା ଷଣ୍ଢଟା ତା ଉପରେ ବସିଛନ୍ତି। ସେଠୁ କ'ଣ କଲେ ନା, ଜଣେ ଓହ୍ଲେଇ ପଡ଼ିଲା, ଶିବ ଓହ୍ଲେଇ ପଡ଼ିଲେ, ପାର୍ବତୀ ବସିକି ଯାଉଛନ୍ତି, କିଛି ବାଟ ଚାଲିଗଲା, ଆଉ ଗୋଟେ ଛକରେ କିଛି ଲୋକ ଅଛନ୍ତି। ସାଙ୍ଗେ ସାଙ୍ଗେ ସେ ଯାଇକରି ପଚାରୁଛନ୍ତି କ'ଣ ହେଉଛି ନା, ଇଏ ଯେଉଁ ବସିଛନ୍ତି ଗୋଟେ କେରେ ସୁନ୍ଦରିଆ ସ୍ତ୍ରୀଟା ବସିକରି ବସିଯାଇଛି, ଇଏ ବୁଢ଼ା ସ୍ୱାମୀଟାକୁ ଚଲେଇ ଚଲେଇ ନେଉଛି। ତେଣୁ ତା'ପରେ ଶିବ ଚଢ଼ିଗଲେ, ପାର୍ବତୀ ଓହ୍ଲେଇଲେ, କିଛି ବାଟ ଗଲା ପରେ ଆଉ କିଛି ଲୋକ ଦେଖା ହେଇଗଲେ, ସେମାନେ ଯାଇକରି କହୁଛନ୍ତି ଦେଖନ୍ତି ନା କ'ଣ, କି ସୁନ୍ଦରୀ ସ୍ତ୍ରୀଟାକୁ ଚଲେଇ ଚଲେଇ ନେଉଛି, ବୁଢ଼ାଟା କ'ଣ କରୁଛି, ବାହା ହେଇଥିଲା ବୁଢ଼ା ବୟସରେ, ଏଗୁଡ଼ାକୁ ଆସିକି ତାକୁ ନେଇକି ଚଲେଇ ଚଲେଇ ନେଉଛି। ଏକଥା ଶୁଣିସାରିଲା ପରେ କ'ଣ କରିବ ଶିବ, ଯେତେବେଳେ ଭାବୁଛନ୍ତି ନା ଓହ୍ଲେଇ ପଡ଼ିବା, ନା ଦୁଇ ଜଣ ବସିପାରିବୁ, ନା ଦୁଇ ଜଣ ଚାଲିପାରିବୁ, ନା ଜଣେ ବସି ଆଉ ଜଣେ ଚାଲିପାରିବ, ନା ଆଉ ଜଣେ ଚାଲିକରି ଅନ୍ୟକୁ ବସେଇ ପାରିବ। ତେଣୁ ଏଇ କଥା ବସି ଭାବିଲା ବେଳକୁ ବାସୁଆ ବଳଦ କ'ଣ କରିବା, ଡିଆଁ ମାରିକି ଓହ୍ଲୁ ଓହ୍ଲୁ କ'ଣ କରିବା, ଭାବିଲା ବେଳକୁ ବାସୁଆ ବଳଦ ଡିଆଁ ମାରି ଦେଇକି ଚାଲିଗଲା। ତେଣୁ ଲୋକ ହେଉଛନ୍ତି ଏଇଭଳିଆ, ଲୋକଙ୍କର ମତବ୍ୟ ସେମାନଙ୍କ ସାଙ୍ଗେ ମ୍ୟାଟର ନାହିଁ, ମ୍ୟାଟର ହେଉଛି ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ କ'ଣ, ନିଜ ଭାବରେ ଭାବନ୍ତୁ, ନିଜ ଭାବରେ ଆନାଲାଇଜ୍ କରନ୍ତୁ, ଆଉ ଭିତରେ ଗଭୀରକୁ ଯାଆନ୍ତୁ, ନିଜକୁ ଓପନ୍ କରନ୍ତୁ ଏବଂ ଭଗବାନଙ୍କୁ ଡାକନ୍ତୁ କେଉଁଟା ସତ୍ୟ କେଉଁଟା କରିବା ଉଚିତ, ଦ୍ୟାଟ୍ ଇଜ୍ ହ୍ୱାଟ୍ ଦ ଥିଙ୍ଗ୍ ଟୁ ବି ଡନ୍। ତା'ପରେ କହୁଛନ୍ତି ଦ ଓପିନିଅନ୍ ଅଫ୍ ଦ, ତା'ପରେ କହୁଛନ୍ତି ହ୍ୱେନ୍ ୟୁ ହିୟରେଷ୍ଟ ଆନ୍ ଓପିନିଅନ୍ ଦ୍ୟାଟ୍ ଡିସ୍ପ୍ଲିଜେସ୍ ୟୁ, ଓପିନିଅନ୍ ଶୁଣିସାରିଲା ପରେ ଡିସ୍ପ୍ଲିଜ୍ ହେବ, ଯେତେବେଳେ ଜାଣିବେ ଅନ୍ଧ ପୁଅ ଅନ୍ଧ, ଏକଥା ଶୁଣିସାରିଲା ପରେ ଯଦି ସେ ମାନିଯାଇଥାନ୍ତା, ଶୁଣିଯାଇଥାନ୍ତା, ତାହେଲେ ବିରାଟ ମହାଭାରତ ଯୁଦ୍ଧ ହୋଇନଥାନ୍ତା। ଯଦି ଅନ୍ଧ ପୁଅ ଅନ୍ଧ ବୋଲିକରି କହିଥିଲେ ଗୋଟେ ସାଧାରଣ ଲୋକ କହିଥାନ୍ତା, ତାକୁ ହୁଏତ ସେ ପାସି ଦେଇଥାନ୍ତା, କିନ୍ତୁ ମହାଭାରତ ଯୁଦ୍ଧ କେବେ ହୋଇନଥାନ୍ତା। ତେଣୁ ଚିନ୍ତା କରି ଦେଖନ୍ତୁ, ସିଏ ବି ଚିନ୍ତା କରିବା ଦରକାର ଯେ ମୁଁ ତ ପ୍ରକୃତରେ ଅନ୍ଧ ନୁହେଁ, ମୋତେ କହିଲେ ଅନ୍ଧ ବୋଲି କ'ଣ। ତେଣୁ ଓପିନିଅନ୍ ଥିଲା ତାକୁ, ସେ ତାକୁ ଡିଷ୍ଟ୍ରକ୍ଟିଭ୍ ଭାବିକରି ହେଲା ଗୋଟେ ମହାଭାରତ, ଯେଉଁଥିପାଇଁ କି କ'ଣ କଲା ନା, ଅନ୍ଧ ନଥିଲା, ଅନ୍ଧ ହେଇଗଲା, ଭଲ ଆଖିରେ ନ ଦେଖିକରି ଗୋଟେ ବିଶ୍ୱ ବିରାଟ ଧ୍ୱଂସକୁ ଡାକି ଆଣିଲା, ଯୁଦ୍ଧକୁ ଡାକି ଆଣିଲା। ଷ୍ଟଡି ଆଣ୍ଡ ଫାଇଣ୍ଡ ଆଉଟ୍ ଦ ଟ୍ରୁଥ୍ ଇନ୍ ଇଟ୍, ଯଦି କେହି ଜଣେ ଓପିନିଅନ୍ ଦେଉଛି, ନିରବ ରହିଯାଅ, ବର୍ଷ ଭାବ ନିରଳା ମୁହୂର୍ତ୍ତରେ କେଉଁଠି କିଛି ଅଛି, ଯଦି ତା ଦେହରେ ସତ୍ୟତା ନାହିଁ, ଜମା ତା ଭିତରେ ମୁଣ୍ଡ ଖେଳିବାର ନାହିଁ, ଯଦି କିଛି ଭାବୁଛନ୍ତି ମାଆଙ୍କୁ ଦେଇଦିଅନ୍ତୁ, ନିଜକୁ ଗଢ଼ିବାକୁ ଚେଷ୍ଟା କରନ୍ତୁ। ତା'ପରେ କହୁଛନ୍ତି ଦ ଓପିନିଅନ୍ ଅଫ୍ ଦ ଥିଙ୍କର୍ ସେଣ୍ଟ ଆଣ୍ଡ ଅବତାର, ଯେଉଁମାନେ ଚିନ୍ତାଶୀଳ ବ୍ୟକ୍ତି, ଯେଉଁମାନେ ସନ୍ନ୍ୟାସୀ, ଯେଉଁମାନେ ଅବତାର, ତାକୁ କ'ଣ କରିବେ, ଆକ୍ସେପ୍ଟେଡ୍ ଆଜ୍ ହିନ୍ସ, ଗ୍ରହଣ କରିବାକୁ ପଡ଼ିବେ, ଯେଉଁଟା କିନ୍ତୁ ବନ୍ଧନ ବୋଲିକରି ନୁହେଁ, ଆପଣ ତାକୁ ଭଲ ପାଉଛନ୍ତି ବୋଲିକରି ନୁହେଁ, କି ତାକୁ ସେଇଟା ବନ୍ଧନ ନ ହେଉ, କିନ୍ତୁ ସେଥିରୁ ହିନ୍ସ ନେବେ। ପାଷ୍ଟ ୟୁଜ୍ ପାଷ୍ଟ ଏ ସ୍ପ୍ରିଙ୍ଗ ଆଜ୍ ଏ ସ୍ପ୍ରିଙ୍ଗ ବୋର୍ଡ ଟୁ ଲିଙ୍କ୍ ଟୁ ଆଜ୍ ଦ ଫ୍ୟୁଚର, ଓ ଅତୀତଟାକୁ ଗୋଟିଏ ସ୍ପ୍ରିଙ୍ଗ ବୋର୍ଡ ବୋଲିକରି ଭାବନ୍ତୁ ଭବିଷ୍ୟତକୁ ଲମ୍ଫ ପ୍ରଦାନ କରିବା ପାଇଁ। ତେଣୁ ସେଥିରୁ ଶିଖିବା ଦରକାର, କିନ୍ତୁ ତା ଭିତରେ ବନ୍ଧୁ ବନ୍ଦୀ ହୋଇଯିବା ଦରକାର ନାହିଁ। ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଇ ଯେଉଁ ଓପିନିଅନ୍କୁ ଆମେ ନେଉଛନ୍ତି, ଟର୍ନ ଟୁୱାର୍ଡସ୍ ଦ ଡିଭାଇନ୍, ଟୁ ଟର୍ନ ଟୁୱାର୍ଡସ୍ ଦ ଡିଭାଇନ୍ ଇଜ୍ ଦ ଓନ୍ଲି ଟ୍ରୁଥ୍ ଇନ୍ ଲାଇଫ୍, ଜୀବନର ଏକମାତ୍ର ସତ୍ୟ ହେଉଛି କ'ଣ ନା, ଭଗବାନଙ୍କ ଆଡ଼କୁ ନିଜକୁ ଉନ୍ମିଳିତ କରିଦେବା, ତାହା ହିଁ ହେଉଛି ସତ୍ୟ, ତାକୁ ନେଇକରି ଯାଉଛନ୍ତି। ଏବେ ଆମେ କିଛି ଆଲୋଚନା କରିବାକୁ ଯିବା ଓପିନିଅନ୍ ଉପରେ, ମାଆଙ୍କର ରିମାର୍କ ଯଦି ଶୁଣିବାକୁ ଯିବା। ମାଆ କହୁଛନ୍ତି ୟୁ ଆର୍ କ୍ୱାଇଟ୍ ରାଇଟ୍ ବାଇ ନଟ୍ ଆଲୋଇଂ ଦ ମୁଡ୍ସ ଆଣ୍ଡ ଫ୍ୟାନ୍ସିସ୍ ଅଫ୍ ଦ ପିପୁଲ୍ ଟୁ ଆଫେକ୍ଟ ୟୁ, ଲୋକଙ୍କର ମୁଡ୍ସକୁ, ମତିଗତି, କଥାବାର୍ତ୍ତା, ଆଉ ଫ୍ୟାନ୍ସିସ୍ ତାଙ୍କର କ'ଣ ତାଙ୍କର ମାନେ ଇଏ ଅଛି, ଇଚ୍ଛା ସଂକଳ୍ପ ଇଆଡ଼ୁ ସିଆଡ଼ୁ ଅଛି, ସିଏ ତୁମକୁ ଆଫେକ୍ଟ କରୁ, ୟାକୁ ଆଲାଉ କରନ୍ତୁ ନା, କର ନାହିଁ। ୟୁ ସୋର୍ ଅବ ବିଟ୍, ଶ୍ରୀରିନ୍ଦ କହିଛନ୍ତି ରାଇଜ୍ ଅବ ବିଟ୍, ଏଇ କହୁଛନ୍ତି ସୋର୍ ଅବ ବିଟ୍, ଏସବୁର ଜିନିଷରୁ ଉପରକୁ ଅନେକ ଉପରକୁ ଉଠିଯାଅ, ଦ୍ୟାଟ୍ ଇନ୍ ଦ କନଷ୍ଟାଣ୍ଟ ଫିଲିଂ ଅଫ୍ ଦ ଡିଭାଇନ୍ ପ୍ରେଜେନ୍ସ, ଯେଉଁଠି କେବଳ ଗୋଟିଏ ଜିନିଷ କହିବ,
ଆମେ ଜାଣିଛୁ ଯେଉଁଠି ସତ୍ୟ ଅଛି ସେଇଠି ମିଥ୍ୟା ପାଖରେ ରହୁଛି, ସେ ଯେଉଁଠି ମାନେ ଡିଭିନିଟି ଅଛି ସେଇଠି ଷ୍ଟୁପିଡ଼ିଟି ଅଛି, ତେଣୁ ଏସବୁ ଜିନିଷ ଆମକୁ ଲାଗିକିରି ରହିଛି। ତେଣୁ କହୁଛନ୍ତି କ'ଣ ନା ଏଇ ଯେଉଁ କନଷ୍ଟାଣ୍ଟ ଡିଭାଇନ୍ ପ୍ରେଜେନ୍ସ, ତେଣୁ ଯେଉଁଠି ଅଛି ଏଇ ଯେଉଁ ମାନସିକତା, ଏ କ୍ଷୁଦ୍ରତାରୁ ଯେତେବେଳେ ଉଠିଯିବା ସେତେବେଳେ ଆମେ ଦୀର୍ଘ ହୋଇଯିବା, ବିସ୍ତାରିତ ହୋଇଯିବା, ଡିଭାଇନ୍ ପ୍ରେଜେନ୍ସ ଭିତରେ ରହିଯିବା, ଏସବୁ ଜିନିଷ ଆସିବ ନାହିଁ, ଛୁଇଁବ ନାହିଁ। ତେଣୁ ତାପରେ କହୁଛନ୍ତି ଡିଭାଇନ୍ସ ପ୍ରେଜେନ୍ସ, ଲଭ୍ ଆଣ୍ଡ ପ୍ରୋଟେକ୍ସନ୍, ତିନିଟା ଜିନିଷ ଭିତରେ ଆମକୁ ରହିବାକୁ ପଡ଼ିବ। ଉଠିଯିବାକୁ ପଡ଼ିବ ଏଇ କ୍ଷୁଦ୍ରତା ଭିତରୁ, ଏସବୁ ଆଉ ଛୁଇଁବ ନାହିଁ। ତାହେଲେ ଛୁଇଁକରି ରହିଲା ମାନେ ଯଦି କାହାର ଯଦି ସପୋର୍ଟ ନଥିବ ଖସି ପଡ଼ିବା, କିନ୍ତୁ ଆମେ ଯାଇକରି ରହିବା କେଉଁଠି, କାମ୍ ଭାସ୍ନେସ୍ ଅଫ୍ ଦ ୱାନ୍, ସେଇ ପରମଙ୍କର ଯେଉଁ ବିଶାଳତା ଅଛି ତାରି ଭିତରେ ରହିବା, ସିଏ ଆମକୁ ପ୍ରୋଟେକ୍ସନ୍ ଦେବ। ତେଣୁ ଏଠି ମଧ୍ୟ ମା କହୁଛନ୍ତି କନଷ୍ଟାଣ୍ଟ ଫିଲିଂ ଅଫ୍ ଦ ଡିଭାଇନ୍ ପ୍ରେଜେନ୍ସ, ଲଭ୍ ଆଣ୍ଡ ପ୍ରୋଟେକ୍ସନ୍, ପ୍ରେମ ସୁରକ୍ଷା ଏବଂ ତାଙ୍କର ଯେଉଁ ପ୍ରେମ ଉପସ୍ଥିତି ତାରି ଭିତରେ ଆମକୁ ରହିବା, ଏସବୁ ଜିନିଷ ଯାଇପାରିବନି କି ଛୁଇଁପାରିବନି। ଥରେ ଡିଭାଇନ୍ ପ୍ରୋଟେକ୍ସନ୍ ହେଲେ ଏମାନେ ସବୁ ଯାଇପାରିବେନି, ଛୁଇଁପାରିବେନି, ଛାଡ଼ିଦେଇକରି ପଳେଇବେ। ଯେଉଁଠି ଆଲୋକର ଅରା ଅଛି ସେଠି ଅନ୍ଧକାର ସେଠି କେବେ ଯାଏ ନା, ଯେଉଁଠି ସତ୍ୟର ଅରା ଅଛି ବଳୟ ଅଛି ସେଠି କେବେ ମିଥ୍ୟା ପଶିପାରେନି। ତେଣୁ ତାପରେ କହୁଛନ୍ତି ଡୋଣ୍ଟ ଲେଟ୍ ଏନିଥିଙ୍ଗ ଫ୍ରମ୍ ଆଉଟସାଇଡ୍ ଆପ୍ରୋଚ୍ ଆଣ୍ଡ ଡିଷ୍ଟର୍ବ ୟୁ। ବାହାରୁ କିଛି ଆସୁଛି କିଏ ଆଣୁଛି, ଆମେ ହିଁ ଡାକୁଛୁ, ଆମେ ତାକୁ ଆଣୁଛୁ ଅଜ୍ଞାତରେ ବା ଜାଣିକି ଆଣିକରି, ସେ ଆସୁ ଏବଂ ତୁମକୁ ଡିଷ୍ଟର୍ବ କରୁ, ଏସବୁ ଜିନିଷ ନ ଘଟୁ। ହ୍ୱାଟ୍ ପିପୁଲ୍ ଥିଙ୍କ୍ ଡୋଆର୍ ଡୁ ଆର୍ ସେ, ଲୋକମାନେ କ'ଣ ଭାବୁଛନ୍ତି, କ'ଣ କରୁଛନ୍ତି, କ'ଣ କହୁଛନ୍ତି, ଅଫ୍ ଲିଟିଲ୍ ଇମ୍ପୋର୍ଟାନ୍ସ, ଯାହାର କିଛି ମୂଲ୍ୟ ହିଁ ନାହିଁ, କାହିଁକି ତା ଦେହରେ ମୁଣ୍ଡ ଖେଳୁଛନ୍ତି। ଲୋକ ଲୋକ ଛୋଟ ବେକାର କି ବା କୁଛ ତ ଲୋକ ହେକେ ଲୋକ କେତେ ହିଁ ଲୋକଙ୍କ କାମ ହିଁ କେହେନ, ତାଙ୍କ କାମ କିଛି ନାହିଁ। ଟିଚର୍ର କାମ ଯେମିତି ବୃତ୍ତି ହେଉଛି ଯେମିତି ପାଠ ପଢ଼େଇବା, ଶିକ୍ଷକର ବ୍ୟବସାୟର ବୃତ୍ତି ହେଉଛି ଯେମିତି ବିକିବା, ୟାଙ୍କର ସେମିତି କାମ ହେଉଛି କ'ଣ ନା କିଛି କେଉଁଠି କହିବା, ଆଡ଼ୁ ସେଠି ବସି କପିବା, ଡୋଣ୍ଟ ମ୍ୟାଟର ଇଣ୍ଟରଭ୍ୟୁ। ଦ ଓନ୍ଲି ଥିଙ୍ଗ୍ ଦାଟ୍ କାଉଣ୍ଟ୍ସ ଇଜ୍ ୟୁର ରିଲେସନ୍ ୱିଥ୍ ଦ ଡିଭାଇନ୍। ଗୋଟିଏ ଜିନିଷ ହେଉଛି ସତ୍ୟ, ତାହା ହେଉଛି କ'ଣ, ଭଗବାନଙ୍କ ସହିତ ତୁମର ସମ୍ପର୍କକୁ ନେଇକି ଚିନ୍ତା କର। ତାପରେ ପୁଣି ମା କହୁଛନ୍ତି ଇଟ୍ ଇଜ୍ ଅଲୱେଜ୍ ରିଗ୍ରେଟେବୁଲ୍, ରିଗ୍ରେଟେବୁଲ୍ ବୋଲିକରି କହୁଛନ୍ତି, ବଡ଼ ଚିନ୍ତା ମାନେ ଚିନ୍ତାର ବିଷୟ, କ୍ଷମ ମାନେ ଇଏ ହେଉଛି କ୍ଷମଣୀୟ ବିଷୟ ହେଉଛି କ'ଣ, ହ୍ୱେନ୍ ଇଜ୍ ୱାନ୍ ଇଜ୍ ଓପନ୍ ଟୁ ଦ ଇନ୍ଫ୍ଲୁଏନ୍ସ ଅଫ୍ ଦ ଅଦର ପର୍ସନ୍। ଭଗବାନଙ୍କୁ ଛାଡ଼ିକରି ସେ କ'ଣ କରିବ, ଗୋଟେ ସାଧାରଣ ମଣିଷର ଇନ୍ଫ୍ଲୁଏନ୍ସ ଦ୍ୱାରା ଇନ୍ଫ୍ଲୁଏନ୍ସଡ୍ ହେବ, ତାରି ପ୍ରଭାବରେ ପ୍ରଭାବିତ ହେବ। ୱାନ୍ ଶୁଡ୍ ନଟ୍ ଆଡମିଟ୍ ଇନ୍ ଇନ୍ଫ୍ଲୁଏନ୍ସ ଏକ୍ସେପ୍ଟ ଅଫ୍ ଦ, ତାହେଲେ ମୁଁ କେଉଁଠିକୁ ଯିବି, ଏକ୍ସେପ୍ଟ ଦ ଡିଭାଇନ୍, କୌଣସି ଇନ୍ଫ୍ଲୁଏନ୍ସକୁ ଆପଣ ମାନିବେ ନାହିଁ, ତାଦ୍ୱାରା ପରିଚାଳିତ ହେବ ନା। ପୁଣି ମା କହୁଛନ୍ତି ହି ହୁ ଇଜ୍ ଫଲ୍ଟଲେସ୍ ଡୋଣ୍ଟ କେୟାର୍ ଫର୍ ଦ ଓପିନିଅନ୍ ଅଫ୍ ଅଦର୍ସ, ଆପଣଙ୍କୁ ତ ଜାଣିଛନ୍ତି ମୋର ଭୁଲ ନାହିଁ, ନିର୍ଦ୍ଦୟ ଭାବରେ ନିଷ୍ଠୁର ଭାବରେ ନିଜକୁ ସତ୍ୟ ଭାବରେ ଭାବିଛନ୍ତି, ମୁଁ ହେଉଛି ସମ୍ପୂର୍ଣ୍ଣ ଭାବରେ 24 କ୍ୟାରେଟ୍ ଗୋଲ୍ଡ, ତେଣୁ କିଏ କ'ଣ କହିଲା ସେଥିରେ କାହିଁକି ମୁଣ୍ଡ ଖେଳିବାକୁ ଯିବେ। ତେଣୁ ଯେତେବେଳେ ଗୋଟେ ଇ ଲୁଇଲ୍ ଆସିବ ଯେ ମୁଁ କ'ଣ କରିବି ନା ଗୋଟେ ମୁଦି ହେବି, ସେତେବେଳେ କ'ଣ ହେବ ନା ଆପଣଙ୍କୁ ପଡ଼ିବାକୁ ପଡ଼ିବ, ତା ଦେହରେ ଖାଦ୍ୟ ମିଶିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଭାବିବେ ମୁଁ ଠିକ୍ଠାକ୍ ଅଛି, ମୋର କିଛି ଆବଶ୍ୟକତା ନାହିଁ, ସେତେବେଳେ ଏସବୁ ଜିନିଷ କିଛି ଆକ୍ରମଣ ବି କରିବନି, ଛୁଇଁବ ନାହିଁ। ଟିମିଡ଼ିଟି, ଯେଉଁ ଟିମିଡ଼ିଟି ଯେଉଁ ଜିନିଷଟା ଇଜ୍ ଏ ଫର୍ମ ଅଫ୍ ଭ୍ୟାନିଟି, ଅହଙ୍କାର ରୂପ, ଅହଙ୍କାର ରୂପ। ତେଣୁ ଯେତେବେଳେ ତୁମେ ଟିମିଡ଼ ହେଇଯାଉଛ, ଇଟ୍ ମିନ୍ସ ଦ୍ୟାଟ୍ ୟୁ ଆର୍ ଦ ଆଟାକ୍ ଫ୍ରମ୍ ମଚ୍ ମୋର୍ ଇମ୍ପୋର୍ଟାନ୍ସ ଟୁ ଦ ଓପିନିଅନ୍ ଅଫ୍ ଅଦର୍ସ। ଯେତେବେଳେ ଟିମିଡ଼ ହେଇଯାଉଛ, ନନ୍ଦ ହେଇଯାଉଛ, ନଇ ଯାଉଛ, ଏ କରୁଛ, ଯେତେବେଳେ ଇଏ ହେଇଯାଉଛ, ସେତେବେଳେ କ'ଣ ହେଉଛି, ଅନ୍ୟମାନଙ୍କର ଆକ୍ରମଣ ପାଇଁ ସୁବିଧା ହେଉଛି। ଚାଲ ତୁମ ରାସ୍ତାରେ ତୁମେ ଚାଲୁଛ, ସିଏ ରାସ୍ତାରେ ଚାଲୁଛନ୍ତି, କିଛି ବାଟ ଯିବେ। ତାପରେ ଯେତେବେଳେ ଡିଭିନିଟି ଯେତେବେଳେ ଆଗକୁ ଚାଲିଯିବ, ଷ୍ଟୁପିଡ଼ିଟି ତାକୁ ଫଲୋ କରିପାରିବନି। ଡିଭିନିଟି ଯେପର୍ଯ୍ୟନ୍ତ ଅଛି, ଷ୍ଟୁପିଡ଼ିଟି ତାକୁ ବାଟ ଛାଡ଼ୁନି, ତାକୁ ଗୋଟେ ଗୋଟେ ଦେଉଛି। ଗୋଟେ ସମୟରେ ଆପଣଙ୍କର ଡିଭିନିଟି ଏତେ ଅଧିକ ହେଇଯିବ ଯେ ଷ୍ଟୁପିଡ଼ିଟି ତାକୁ ଧରିପାରିବ ନାହିଁ। ଦେନ୍ ଦ ସିନ୍ସିୟରିଟି ଅଫ୍ ୟୋର୍ ଆକ୍ସନ୍, ତେଣୁ ସେତିକି ବେଳେ କହୁଛନ୍ତି ଓପିନିଅନ୍ ଅଫ୍ ଅଦର୍ସକୁ ନ ଦେଇକରି, ନ ଭାବିକରି ଆମେ ବରଂ ସିନ୍ସିୟରିଟି ଅଫ୍ ୟୋର୍ ଆକ୍ସନ୍ ଭିତରେ ଆମେ ରହିବା। ତାପରେ କହୁଛନ୍ତି ହ୍ୱେନ୍ ୟୁ ଗିଭ୍ ୟୋର୍ ସେଲ୍ଫ ଟୁ ଦ ଆକମ୍ପ୍ଲିସ୍ ଅଫ୍ ଦ ଅନ୍ସେଲ୍ଫିସ୍ ୱେନ୍, ଗୋଟେ ଏମ୍ ଯେଉଁ ଲକ୍ଷ୍ୟଟା ଯେଉଁଟା ଅନ୍ସେଲ୍ଫିସ୍ ହେଇଥିବ, ସେତେବେଳେ କ'ଣ କରିବେ ନା ଲୋକମାନେ ତୁମକୁ ପ୍ରେଜ୍ ପ୍ରଶଂସା କରିବେନି, ଲୋକମାନେ ତୁମର ଗୁଣଦାୟକ ସପୋର୍ଟ କରିବେନି, ସେତେବେଳେ କ'ଣ କରିବେ ନା ସେମାନେ ତୁମ ସହିତ ଲଢ଼େଇ କରିବେ, ଘୃଣା କରିବେ, ତୁମକୁ ଅଭିଶାପ ଦେବେ। ତେଣୁ ସେତିକିବେଳେ ଯେତେବେଳେ ଜାଣୁଛନ୍ତି ଯେତେବେଳେ ମୋତେ ସେମାନେ ପ୍ରେଜ୍ କରୁଛନ୍ତି, ଯେତେବେଳେ ସେମାନେ ମୋତେ ସପୋର୍ଟ କରୁଛନ୍ତି, ତା ମାନେ କୌଣସି ଗୋଟାଏ ମୁଁ ସେଲ୍ଫିସ୍ କାମ କରୁଛି ଆଉ ସେମାନେ ମୋତେ ସହଯୋଗ କରୁଛନ୍ତି। ଯେତେବେଳେ ସେମାନେ ମୋତେ ଘୃଣା କରୁଛନ୍ତି, ହିଂସା କରୁଛନ୍ତି, ଅହଙ୍କାର କରୁଛନ୍ତି, ଯୁଦ୍ଧ କରୁଛନ୍ତି, ସେତେବେଳେ ଜାଣିବେ ମୁଁ ଅନ୍ସେଲ୍ଫିସ୍ କାମ କରୁଛନ୍ତି, ସେତେବେଳେ ଠିକ୍, ତେଣୁ ଭଗବାନଙ୍କୁ ଡାକିବା କଥା। ବଟ୍ ଦ ଡିଭାଇନ୍ ୱିଲ୍ ୱିଲ୍ ଇଜ୍ ବି ୱିଥ୍ ୟୁ, ତେଣୁ ସେମାନଙ୍କର ସପୋର୍ଟ ଦରକାର ନାହିଁ, ଭଗବାନଙ୍କ ସପୋର୍ଟ ଦରକାର। ଗିଭ୍ ୟୋର୍ ୱିଲ୍ ଏଣ୍ଟାୟାର୍ଲି ଟୁ ଦ ଡିଭାଇନ୍, ନିଜର ସଂକଳ୍ପକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଦେଇଦିଅ, ଭଗବାନଙ୍କ ସଂକଳ୍ପ ତୁମ ସଂକଳ୍ପ ଏକ ହେଇଯାଉ, ତୁମ ଶକ୍ତିଟା ଭଗବାନଙ୍କ ଶକ୍ତି ଦ୍ୱାରା ପରିଚାଳିତ ହଉ, ତାପରେ ତୁମେ କ'ଣ ହେଇଯିବ ନା ଅଲ୍ ନୋଇଙ୍ଗ ଆଣ୍ଡ ଓମ୍ନିପଟେଣ୍ଟ ହେଇଯିବ। କିନ୍ତୁ ଯଦି ନିଜ ୱିଲ୍ଟାକୁ ଯଦି ତୁମେ ସାଧାରଣ ଲୋକକୁ ଦେଇଦେବ, ଅନ୍ୟକୁ ଦେଇଦେବ, ତାହାଦ୍ୱାରା କ'ଣ ହେବ, ତୁମେ ଫସିବାକୁ ଆରମ୍ଭ କରିବ। ତେଣୁ ଗିଭ୍ ଆଣ୍ଡ ୟୋର୍ ୱିଲ୍ ଏଣ୍ଟାୟାର୍ଲି ଟୁ ଦ ଡିଭାଇନ୍ ଆଣ୍ଡ ଇଟ୍ ୱିଲ୍ ଫିଲ୍ ଫ୍ରି ଫ୍ରମ୍ ଦ ଇମ୍ପୋଜିସନ୍ ଅଫ୍ ଦ ହ୍ୟୁମାନ୍ ୱିଲ୍। ତୁମ ଉପରେ କିଛି ନଦୀ ଦିଆଯିବ, ତୁମକୁ ବାଧ୍ୟ କରାଯିବ, ସେଥିରୁ କ'ଣ କରିବ, ତୁମେ ମୁକ୍ତି ପାଇଯିବ। ତାପରେ କହୁଛନ୍ତି ଡୋଣ୍ଟ ଡୁ ୟୋର୍ ଡୁ ୟୋର୍ ଓନ୍ ୱିଲ୍, ନିଜକୁ ନେଇକି ବଟ୍ ଦ ଡିଭାଇନ୍ ୱିଲ୍କୁ ନେଇକରି କାମ କର। ଡୋଣ୍ଟ ଇଦର୍ ଡୁ ଅଦର୍ ପିପୁଲ୍ସ ୱିଲ୍ କର ନାହିଁ, ଓନ୍ଲି ଇଟ୍ ଇଜ୍ ଇଟ୍ ୱିଲ୍ ଟର୍ନ ୟୁ ଆପାର୍ଟ, ଚିରିଦେବ। ସୋ ଭଗବାନଙ୍କ ପାଇଁ ବଞ୍ଚିବା, ଭଗବାନଙ୍କ ସଂକଳ୍ପରେ କାମ କରିବା, ତାହା ହିଁ ଠିକ୍।